ଦେଖୁଛନ୍ତି ବଜ୍ରକିଳା କହେ। ବଜ୍ରକିଳା କହେ। ଆଜି ବଜ୍ରକିଳା ପକ୍ଷରୁ ଆମେ ବିଜୁ ଜନତା ଦଳର ଏଭଳି ଜଣେ ବ୍ୟକ୍ତିଙ୍କର କଥା ଆପଣମାନଙ୍କ ନିକଟରେ ପହଞ୍ଚେଇବୁ ଯେ ନିଜକୁ ଓଡ଼ିଶାର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଭାବରେ ପରିଗଣିତ କରୁଛନ୍ତି। ସେ ବ୍ୟକ୍ତି ହେଉଛନ୍ତି ଯାଜପୁର ଜିଲ୍ଲାର ଯାଜପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ଯେ ଦକ୍ଷିଣୀଙ୍କି ସାଙ୍ଗରେ ଧରି ଓଡ଼ିଶାରେ ଟିକେଟ ବାଣ୍ଟିବାରେ ବଡ଼ ଭୂମିକା ଗ୍ରହଣ କରିଥିଲେ। ଲୋକଙ୍କ ଠାରୁ କୋଟି କୋଟି ଟଙ୍କା ଆଦାୟ କରିଥିଲେ ଟିକେଟ ଦେବା ନାଁରେ। କିନ୍ତୁ ନିଜ ଟିକେଟ ମିଳିବା ଯେତେବେଳେ ଜଟିଳ ହେଲା, ସେତେବେଳେ ଲୋକମାନେ ତାଙ୍କ ଘରକୁ ଇଟା ପଥର ବି ମାଡ଼ କଲେ। ଏହା ଲୋକଲୋଚନକୁ ଆସିପାରିଲାନି, କାରଣ ଦକ୍ଷିଣୀ ସବୁ ଚାପିଲେ। ଆଜି ସେ ବ୍ୟକ୍ତି ଯାଜପୁର ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ଯେଉଁ ବ୍ୟକ୍ତିମାନଙ୍କଠୁ କୋଟି କୋଟି ଟଙ୍କା ନେଇ ଟିକେଟ ବାଣ୍ଟି ବୋଲି କହି ଦେଇଥିଲେ ପ୍ରତିଶ୍ରୁତି, ସେମାନଙ୍କ ଟିକେଟ ତ ମିଳିଲାନି, କିନ୍ତୁ ନିଜେ ଏକ ଟିକେଟ ନେଇ ନିର୍ବାଚନ ଲଢୁଛନ୍ତି। ସେ ବ୍ୟକ୍ତି ଏବେ ଭିତିରି ଭାବେ କେନ୍ଦ୍ରର ଶାସିତ ଦଳ ସହିତ କଟବନ୍ଧନ କରିଛନ୍ତି। କାରଣ ଆଗାମୀ ଦିନରେ ଯଦି ଓଡ଼ିଶାରେ ଭାରତ ବର୍ଷରେ ବିଜେପି ସରକାର ଆସେ, ଏ ବ୍ୟକ୍ତି ଜଣକ ବନ୍ଧା ହୋଇ ଜେଲରେ ରହିବେ। କାରଣ ଏ ବ୍ୟକ୍ତି ବ୍ଲାକ୍ ରୋଜ୍ ବୋଲି ଯେଉଁ ଜାହାଜ ଆଜି ପାରାଦୀପରେ ବୁଡ଼ି ରହିଛି, ଏ ବ୍ୟକ୍ତି ତାର ଦଲାଲ ଥିଲେ। ତାଙ୍କର ଦଲାଲର ମୁଖ୍ୟ କାଠପଡ଼ାର ଥିଲେ ଆଜି କୋରେଇର ବିଜୁ ଜନତା ଦଳର ପ୍ରାର୍ଥୀ। ସିଏ କାଳେ ମୁହଁ ଖୋଲିଦେବେ, ତେଣୁ ତାଙ୍କଠାରୁ 3 କୋଟି ଟଙ୍କା ନେଇ ତାଙ୍କୁ ଟିକେଟ କୋରେଇରେ ଦିଆଯାଇଛି। ସିଏ ଯଦି ମୁହଁ ଖୋଲିବେ, ବ୍ଲାକ୍ ରୋଜରେ କିଭଳି ଲୁହା ପଥର ଲୋଡ ହେଲା, କେଉଁ ବାଟରେ ଆସିଲା, କାହା ଜରିଆରେ ଆସିଲା, କୋଉ ଟ୍ରାନ୍ସପୋର୍ଟ ଜରିଆରେ ଆସିଲା, ତାହା ସବୁ ସେ ବ୍ୟକ୍ତିଙ୍କୁ ଜଣା। ତେଣୁ ସେ ବ୍ୟକ୍ତିଙ୍କ ମୁହଁ ବନ୍ଦ କରିବା ଲାଗି ବବି ଦାସ ତାଙ୍କଠୁ 3 କୋଟି ନେଇ ତାଙ୍କୁ ବିଜୁ ଜନତା ଦଳର ଟିକେଟ ଦେଲେ। ଆଗାମୀ ଦିନରେ ଓଡ଼ିଶାରେ ଏଇଭଳି ଜଣେ ବ୍ୟକ୍ତି ଯିଏ ନିଜକୁ ଭାବୁଛନ୍ତି ମୁଁ ହେଉଛି ସୁପର ଚିଫ ମିନିଷ୍ଟର, ନିଜର ତ ପୁରୁଷତ୍ୱ ନାହିଁ, ସେଥିପାଇଁ ବିବାହିତ ବି ତମେ ହେଇପାରିବ। ଦେହ ସାରା ରୋଗ ଯେ କାହିଁରେ କଣ। ତେଣୁ ଏଭଳି ବ୍ୟକ୍ତି କି ଯାଜପୁରବାସୀ କିଭଳି ନିଜର ନେତା ମାନୁଛନ୍ତି ଆମେ କହିପାରିବୁନି। ଯାହାଙ୍କୁ ଧବଳ ପୃଷ୍ଠ, ଯାହାଙ୍କର ପୁରୁଷତ୍ୱ ନାହିଁ, ଯିଏ ଚୋରି କରିବାରେ ହେଡମାଷ୍ଟର ସାଜିଛନ୍ତି ଅଲ ଓଡ଼ିଶାରେ, ଦକ୍ଷିଣୀକି ସାଙ୍ଗରେ ଧରି ଲୋକଙ୍କଠୁ କୋଟି କୋଟି ଟଙ୍କା ଲୁଟି ଖାଇଛନ୍ତି, ଯେଉଁ ବ୍ୟକ୍ତି ଲାଗି ପଡ଼ିଛନ୍ତି କିଭଳି ଆଗାମୀ ଯଦି ବିଜୁ ଜନତା ଦଳ ଓଡ଼ିଶାରେ ଆସେ, ଓଡ଼ିଶାର ଶାସନ ଭାର ନିଏ, ଏ ବ୍ୟକ୍ତି ପ୍ରଥମେ ନବୀନ ପଟ୍ଟନାୟକଙ୍କୁ ପଛରୁ ସୁରାଘାତ କରିବେ। ଯେଭଳି ପ୍ୟାରୀବାବୁ କରିଥିଲେ, ଏ ବ୍ୟକ୍ତି ସେଇଭଳି ଦକ୍ଷିଣୀଙ୍କ ସାଙ୍ଗରେ ମିଶି ନବୀନଙ୍କୁ ପଛରୁ ସୁରାଘାତ କରିବେ ବୋଲି ଲାଗି ପଡ଼ିଛନ୍ତି। ତେଣୁ ଏଇଭଳି ବ୍ୟକ୍ତି କି ଯଦି ମା ବିରଜା କ୍ଷେତ୍ରର ବାସୀ, ଯାଜପୁର ନିର୍ବାଚନ ମଣ୍ଡଳର ବାସୀ ଏଇଭଳି ଜଣେ ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ବ୍ୟକ୍ତିକୁ ଭୋଟ ଦେଇ ନିର୍ବାଚିତ କରିବ, ତାହେଲେ ଯାଜପୁର ଜିଲ୍ଲା କ'ଣ ମା ବିରଜାଙ୍କୁ ବି ଇଏ ବିକିକିରି ଖାଇଦେବ। ତେଣୁ ଏଭଳି ବ୍ୟକ୍ତି ପ୍ରତି ସାବଧାନ ହୁଅନ୍ତୁ। ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ବଜ୍ରକିଳା।